ବାହାଘର ପରେ ଗୋଟେ ଫ୍ୟାମିଲି ଏମିତି ମିଳିବା, ଗୋଟେ ହଜବେଣ୍ଡ ଏମିତି ମିଳିବା, ସେଇଟା ସମସ୍ତଙ୍କ ନସିବରେ ନଥାଏ ମୋତେ ତ ଲାଗେ। ଆଉ ମୁଁ କହିବି, ଏଜେ ପ୍ରିୟଙ୍କା ଆଗରୁ ବହୁତ କାମ କରୁଥିଲେ, ସିରିଏଲ ହିରୋଇନ ଥିଲେ, ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, କିନ୍ତୁ ଫିଲ୍ମ ହିରୋଇନ ସେ ବାହାଘର ପରେ ହେଲେ। ଲୋକମାନେ ହିରୋଇନ ହେଲା ପରେ ବାହା ହୁଅନ୍ତି, କିନ୍ତୁ ମୁଁ ବାହା ହେଲା ପରେ ହିରୋଇନ ହେଇଛି। ତ ଆପଣ ଜାଣିପାରୁଥିବେ ତା ପଛରେ କାହାର ହାତ ଥିବ ଆଉ କେମିତି ହାତ ଥିବ। ନାଇଁ, ମୁଁ ତ କହିବି ମୋ ହଜବେଣ୍ଡକୁ ମୁଁ ପୁରା କ୍ରେଡିଟ୍ ଦେବି, କାରଣ ତାଙ୍କ ସପୋର୍ଟ ଆଉ ସବୁବେଳେ ସେ ମୋ ପଛପଟେ ଛିଡ଼ା ହେଇଥାନ୍ତି, ଆଉ ସବୁ କ୍ଷେତ୍ରରେ ସେ ମୋତେ ହେଲ୍ପ କରିଛନ୍ତି। ମାନେ ମୁଁ ଏବେ ଗୋଟେ ଷ୍ଟୋରି କହୁଛି, ସେ ତ ବାଲେଶ୍ୱରରେ ରୁହନ୍ତି, ଆଉ ଯେତେବେଳେ ଆମର କାମ ପଡ଼େ, ମୋର ଯାହା ବି ଫଙ୍କସନ୍ ହୁଏ, ଲାଇକ୍ ମୋର ଅଡ଼ିଓ ରିଲିଜ୍ ହେଇଗଲା, ଫିଲ୍ମ ରିଲିଜ୍ ହେଲା, ମୋତେ ଭୁବନେଶ୍ୱରରେ ହିଁ ଆମର ସବୁ ହେଉଛି, ତ ସେ ପୁରା ବାଲେଶ୍ୱରରୁ 7:30ରୁ ଗାଡ଼ି ଚଲେଇକି ଆସିବେ ଖାଲି ମୋ ଫିଲ୍ମ ଦେଖିବା ପାଇଁ, ମୋ ଅଡ଼ିଓ ରିଲିଜ୍ ଆଟେଣ୍ଡ କରିବା ପାଇଁ, ଯେଉଁଟାକି 4-5 hoursର ଯାତ୍ରା, ମାନେ ପୁରା ଆସିବା ପାଇଁ। ତ ସେଇ ଜିନିଷଟା ମୁଁ କହୁଛି, ସେତିକି ଡେଡିକେସନ୍, ସେତିକି ଭଲ ପାଇବା ମୋର ସେ ଦେଖିଛନ୍ତି। ହୁଏତ ଏଇ ଥ୍ରୋରେ ଆପଣମାନଙ୍କ ସମସ୍ତଙ୍କ ଆଗରେ ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେ ମୁଁ ଜାଣିନି ମୁଁ ତୁମ ପାଇଁ କ'ଣ କରିଛି, ବଟ୍ ତୁମେ ଆସିଲା ପରେ ମୋ ଲାଇଫ୍ ଚେଞ୍ଜ ହେଇଛି। ଥ୍ୟାଙ୍କ ୟୁ ସୋ ମଚ୍ ମୋ ଲାଇଫ୍କୁ ଆସିବା ପାଇଁ। ଆଇ ଲଭ୍ ୟୁ ସ୍ମାରକ। ଓକେ।